DTV ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु। दर्शक बंधु, साधारण भाबरे आपण टोल टैक्स कथा जानिथिबे, जहाकु आमे राजपथ फीज बोली मध्य कहिबा। जेउ माने लंबा रास्ता अतिक्रम करंति से माने अति कम रे एकाधिक टोल टैक्स दे जीवाचबा करथंती एवं निर्धारित फीज मध्य से माने देथंती। एबे एथिरे एको बड़ परिवर्तन रो घटना घटिबा को जाउची, जहाकी केंद्र सरकार को द्वारा खुब शीघ्र कार्यकारी करा जिबा पई निष्पत्ति निया जाईची एवं एहार परीक्षण मध्य सरी सारलानी। जेमिति कि केंद्र सड़क परिवहन और राजपथ मंत्रालय जातीय राजपथ फीज को नै किछि जो पुराना नियम थिला एही नियम रे एक विराट परिवर्तन करिछंती। 2008 मसिया रे ए जो सड़क परिवहन रो बा राजपथ फीज रो नियम कानून थिला एहा को गंभीर मात्रा रे परिवर्तन करा जाईची। अवश्य एथि पूर्वरु फास्टैग रो जो भली भाव रे प्रचलन करा जाई परिवर्तन करा जाई थिला, एहा परे भी एहा को एक सैटेलाइट बेस नियम रे परिवर्तन करा जाई छी, जहा को ऑन बोर्ड आइन बोली कहा जिवो बा रूल बोली कहा जिवो। ए ऑन बोर्ड कोन कहा जाउ छी कि सरकार एणी कि आउ फास्टैग रो पद्धति को अनुकरण करबा सह सैटेलाइट बा उपग्रह जरिया रे जेकोनसी गाड़ी रो जो राजपथ फीज रही एहा को नियंत्रित करिवे एवं एथिपाई गाड़ी रे एक ऑन बोर्ड यूनिट को लगाइबा को पड़िबो। एवं संभवतः एही ऑन बोर्ड यूनिट कोन ए संबंध रे जदि आमे जानिबा को चाहिबा ताहले एहा एक एमिति यंत्र जहार सीधा सळख संपर्क उपग्रह सह रहइबो एवं उपग्रह जरिया रे प्रकृत रे गाड़ीटी केते किलोमीटर चालीचे तद अनुजाई राजपथ फीज दवा को पड़िबो बा टोल टैक्स रे फीज दवा को पड़िबो। एवं सबुठ बड़ कथा जहाकु जीपीएस सिस्टम द्वारा ही नियंत्रित करा जीवो, जीपीएस अर्थात ग्लोबल पोजिशनिंग सिस्टम। जेमिति कि आजिकाली आपण माने कोनोसी रास्ता खोजिला बेले हठात फोन रे एहार व्यवहार करचंती कि रास्ता केउ पटरे एवं जेउ पटरे दिशा निर्देश होउछि से पटरे आपण गाड़ी चलाउचंती, मोटरसाइकल आरोही हो कार आरोही हो जेकोनोसी भी ड्राइवर एभलि जीपीएस ट्रैकिंग सिस्टम रे जेकोनोसी ठिकणा रे पहुंची जाई पारचंते। ठीक सेमिति एहाकु जीपीएस सिस्टम रे बा ग्लोबल पोजिशनिंग सिस्टम जरिया रे एक ऑनबोर्ड यूनिट रो व्यवहार करा जाय नियंत्रित करा जिवो कि एही गाड़ी प्रकृत रे केते किलोमीटर चली छे। बहुगुडा टोल टैक्स विषय रे आपण जानिथिबे, प्रथमे एथिरे टंका दबाकू पडुथला एवं टंका आपण केबिति दउथले संपूर्ण राजपथ रो गोटे सीमा व्यवधान जति कि रहिछि तार जीवा आसीबा पैसा आपण दउथिले, कारण एही रास्ता रे आपण जीवा आसीबा करिवे। परवर्ती अध्याय रे फास्टैग रो प्रवर्तन करा गला। फास्टैग रे आपण कोन करले ना बैंक सह आपणकर कार नंबर एवं आपणकर यात्रा को जोड़ी दिया गला एवं जेतेबेले आपण टोल टैक्स रे पास करले सेतेबेले आपण फास्टैग रो एक कार्ड को आपणको सामना काचरे लगेले एवं एहा द्वारा आपणको बैंक अकाउंट रु स्वतः प्रवृत्त भाबरे डिजिटल सिस्टम माध्यम रे टंका कटिबा आरंभ होला। एथिरे अवश्य गुटिए जिंस होला कि आपण सीधा सळख टंका पैठ करले नाही बा अत्यधिक टंका देले नाही, किंतु एबे एहाठारु मध्य आहुरी कम खर्च आपणकर पडिबो बोली कोहा जाईछि। जदि आपणक जीवन रे व्यक्तिगत पारिवारिक समस्या, कर्मक्षेत्र नियुक्ति, वैवाहिक समस्या, वास्तुदोष एवं माली मकदमा आदि समस्या थाए, ताहेले समस्यार समाधान और परामर्श पाई आमको जोगाजोग करंतु। ज्योतिर्विद डॉक्टर भवानी शंकर महापात्र, बुधेश्वरी कॉलोनी, प्लॉट नंबर 26, भुवनेश्वर। फोन नंबर 9776833302 9439444924। आमर वेबसाइट www.srijagannathastro.com। सरकार नुआ नियम पई जारी करथिबा विज्ञप्ति रे कहा जाईची कि GNSS OBU वाला गाड़ी पई टोल प्लाजा रे पृथक लेन तयारी हेबो, एहा द्वारा सेही गाड़ी गुड़ी को टोल फी आदाय बळे आउ अटकीबा को पड़िबो नाही। एही गाड़ी गुड़ी को जेतिके दूर टोल रास्ता व्यवहार करथिबे सेमानंकु सेतिके टोल फीज दबा को पड़िबो। तेनो सबुटु बड़ कथा हला कि ग्लोबल नेविगेशन सैटेलाइट सिस्टम रो प्रवर्तन करी ग्लोबल पोजिशनिंग सिस्टम रे एहाकु परिवर्तित करी ऑन बोर्ड यूनिट रो व्यवहार करा जाय एभली आपनकु ठारु टोल टैक्स आदाय करा जिवो। सबुठारु एठारे बड़ कथा हला कि आपण मन देखिथिबे टोल प्लाजा को लागि बा टोल टैक्स जोठी आदाय करा जाय एही स्थान रो पाखा पाखी बहुत गुडी गां रहिछि बा
ଅଳ୍ପ କିଛି ସହରାଞ୍ଚଳ ରହିଛି ବା ଅନ୍ୟ କିଛି ଘରଦ୍ୱାର ରହିଛି। ଏହି ଲୋକମାନେ ପ୍ରତିଦିନ ଟୋଲ୍ ଟ୍ୟାକ୍ସକୁ ପାର କରି ଯାଇଥାନ୍ତି। ପ୍ରତିଦିନ ଏମାନେ ଯଦି ଟଙ୍କା ଦେବେ ତାହେଲେ ବହୁ ଟଙ୍କା ପଡ଼ିବ। ଏଇଥିପାଇଁ ସରକାର କହିଛନ୍ତି କି ପ୍ରଥମ 20 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଆଉ ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତେଣୁ ପ୍ରଥମ 20 କିଲୋମିଟର ପାର କଲା ପରେ ଧରାଯାଉ ଆପଣ 30 କିଲୋମିଟର ଯାତ୍ରା କଲେ, ଆପଣଙ୍କୁ ପ୍ରଥମ 20 କିଲୋମିଟର ପଡ଼ିବ ନାହିଁ ଏବଂ ପରବର୍ତ୍ତୀ 10 କିଲୋମିଟର ପାଇଁ ଆପଣ ଟ୍ୟାକ୍ସ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା କି ସରକାର ଆହୁରି ମଧ୍ୟ କହିଛନ୍ତି କି ଯେଉଁ ଗାଡ଼ି ଭାରତରେ ପଞ୍ଜୀକୃତ ହୋଇନାହିଁ କିମ୍ବା ଯେଉଁଥିରେ GNSS ଡିଭାଇସ୍ ନାହିଁ ସେଗୁଡ଼ିକ ପାଇଁ ଟୋଲ୍ ଆଦାୟ ପୁରୁଣା ବ୍ୟବସ୍ଥାରେ ହେବ। ଅର୍ଥାତ୍ ଆପଣ ନେପାଳରୁ ଗାଡ଼ି ଆଣିଲେ, ଆପଣ ବାଂଲାଦେଶରୁ ଗାଡ଼ି ଆଣିଲେ ବା ଭାରତ ବାହାରରୁ ଗାଡ଼ି ଆଣିଛନ୍ତି, ଆପଣଙ୍କୁ ଏଭଳି ଯେଉଁ ପରିବର୍ତ୍ତିତ ଆଇନରେ ସାମିଲ କରାଯିବ ନାହିଁ। ଆପଣ ପୂର୍ବରୁ ଯେମିତି ଟଙ୍କା ପୈଠ କରାଯାଉଥିଲା ସେହି ପଦ୍ଧତିରେ ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଦେବେ। ଅର୍ଥାତ୍ ଫାଷ୍ଟ୍ୟାଗ୍ ବ୍ୟବସ୍ଥାରେ ସେମାନଙ୍କୁ ମଧ୍ୟ ଫି ଦେବାକୁ ପଡ଼ିବ। କିନ୍ତୁ ଏଥିଯୋଗୁଁ ଟୋଲ୍ ପ୍ଲାଜାରେ ଭିଡ଼ ହେଉଥିବା ଦୃଷ୍ଟିକୋଣରୁ ଏଭଳି ଉପଗ୍ରହ ମାଧ୍ୟମରେ ଟୋଲ୍ ଆଦାୟ କରାଯିବାର ବର୍ତ୍ତମାନ ସରକାର ଏକ ବିରାଟ ପରିବର୍ତ୍ତନ କରାଯାଇଛନ୍ତି। ମୋଟାମୋଟି ଯଦି ପରିବର୍ତ୍ତନକୁ ଦେଖିବା ତାହେଲେ ଉପଗ୍ରହ ଜରିଆରେ ଫି ଆଦାୟ କରିବାକୁ ପଡ଼ିବ। ପ୍ରଥମ 20 କିଲୋମିଟର ଆପଣଙ୍କୁ ମାଗଣାରେ ଯିବା ପାଇଁ ସରକାର ସୁବିଧା ଦେବେ। ଯାତ୍ରା ଦୂରତା କେତେ କରିଛନ୍ତି ସେ ଅନୁସାରେ ଆପଣଙ୍କୁ ଫି ଦେବାକୁ ପଡ଼ିବ। ଟୋଲ୍ ପ୍ଲାଜାରେ ଆପଣ ଫାଷ୍ଟ୍ୟାଗ୍ କିମ୍ବା ଟଙ୍କା ଦେଉଥିବା ଲାଇନ୍ରେ ନ ଯାଇ ଏକ ସ୍ୱତନ୍ତ୍ର ଲାଇନ୍ରେ ଯିବେ ଯେଉଁଥିରେ ଆପଣଙ୍କୁ ଆଉ ଅଟକିବାକୁ ପଡ଼ିବ ନାହିଁ। ଏବଂ ଏଥିସହ ଫାଷ୍ଟ୍ୟାଗ୍ ବ୍ୟବସ୍ଥା ମଧ୍ୟ ଜାରି ରହିବ। ଯେଉଁମାନେ ଅନ୍ବୋର୍ଡ ୟୁନିଟ୍ ପୁରୁଣା ଗାଡ଼ି ରଖିଛନ୍ତି, ଯେଉଁମାନଙ୍କଠି ଏହି ସିଷ୍ଟମ୍ ଲାଗି ନାହିଁ, ସେମାନେ ଟ୍ୟାକ୍ସର ଯେଉଁ ବ୍ୟବସ୍ଥା ରହିଛି ଏଥିରେ ଫାଷ୍ଟ୍ୟାଗ୍ ଜରିଆରେ ମଧ୍ୟ ଟଙ୍କା ପୈଠ କରିପାରିବେ ବା ଆପଣଙ୍କ ବ୍ୟାଙ୍କରୁ କଟିଯିବ। କିନ୍ତୁ ଯେମିତିକି ପୂର୍ବରୁ କହୁଥିଲି, ଲୋକ ଆଗ ସିଧାସଳଖ ଟଙ୍କା ଦେଉଥିଲେ ଟୋଲ୍ ପ୍ଲାଜାରେ, ପରବର୍ତ୍ତୀ ଅଧ୍ୟାୟରେ ଫାଷ୍ଟ୍ୟାଗ୍ ଆସିଲା, କିଛି ଦିନ ପରେ ଫାଷ୍ଟ୍ୟାଗ୍କୁ କମ୍ପଲସରି କରିଦିଆଗଲା ବା ଅତ୍ୟାବଶ୍ୟକ କରିଦିଆଗଲା। ଏବେ ଧୀରେ ଧୀରେ ସରକାର ଏହାକୁ ଉପଗ୍ରହ ମାଧ୍ୟମରେ ଆଦାୟ କରିବାକୁ ଯେହେତୁ ଚାହୁଁଛନ୍ତି, ତେଣୁ ଏଥିସହ ଫାଷ୍ଟ୍ୟାଗ୍ର ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ବର୍ତ୍ତମାନ ଯଦି କହିବା, ଏକ ନୂଆ ଆଇନକୁ ପ୍ରବର୍ତ୍ତନ କଲାବେଳେ ବହୁ ପ୍ରକାରର ସୁବିଧା ଅସୁବିଧାକୁ ଦୃଷ୍ଟି ଦେବାକୁ ହୋଇଥାଏ। ଏଥିପାଇଁ ସରକାର ପ୍ରଥମେ ଜାତୀୟ ରାଜପଥ 275ରେ ଏହାର ପ୍ରଥମ ପରୀକ୍ଷଣ କରିଥିଲେ ଏବଂ ଜାତୀୟ ରାଜପଥ 709ରେ ମଧ୍ୟ ଏହାର ପରୀକ୍ଷଣ କରିଥିଲେ। ଏବଂ ଉଭୟଠାରେ ଯେହେତୁ ସରକାର ସଫଳ ହୋଇଛନ୍ତି କି ଉପଗ୍ରହକୁ ବ୍ୟବହାର କରି କେମିତି ଲୋକମାନେ ଟଙ୍କା ପୈଠ କରିବେ, ଏହି ପରୀକ୍ଷଣରେ ସଫଳ ହେବା ପରେ ନିର୍ଦ୍ଧାରିତ କିଛି ଟୋଲ୍ ପ୍ଲାଜାରେ ଏହାର ପ୍ରାଥମିକ ସ୍ତରରେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ଏବଂ ଧୀରେ ଧୀରେ ଏହା ଭାରତର ସବୁ ରାସ୍ତାରେ ଯେତିକି ବି ରାଜପଥ ରହିଛି ଏହାର ଫିଜ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିଦେବେ। ଏମିତି ବି ଭାରତରେ 66 ଲକ୍ଷ କିଲୋମିଟରର ରାସ୍ତା ଯଦି ଆମେ ଟୋଲ୍ ଟ୍ୟାକ୍ସର ଆଦାୟର ରାସ୍ତା ଦେଖିବା, ପ୍ରାୟ ଏହା 44,000 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ରହିଛି, ଯେଉଁ ରାସ୍ତାରେ ଗଲେ ଆପଣଙ୍କୁ ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଂ ସବୁଠାରୁ ଏଥିରେ ସରକାରଙ୍କର ଯେଉଁ ବଡ଼ ଫାଇଦା ହେଉଛି କି ପ୍ରତିବର୍ଷ ଏକ ହିସାବରେ ଜଣାପଡ଼ିଛି ସରକାର ଟୋଲ୍ ଆଦାୟ ମାଧ୍ୟମରେ ପ୍ରାୟ 40,000 କୋଟି ଟଙ୍କାର ଆଦାୟ କରୁଛନ୍ତି। କିନ୍ତୁ ଏଭଳି ଉପଗ୍ରହ ମାଧ୍ୟମରେ ଟୋଲ୍ ପ୍ଲାଜା ଯେତେବେଳେ କଲେକ୍ସନ ଆରମ୍ଭ ହେବ ସେତେବେଳେ ପ୍ରାୟ 1.4 ଲକ୍ଷ କୋଟି ଟଙ୍କାର ରାଜସ୍ୱ ସରକାର ଟ୍ୟାକ୍ସ ବାବଦରେ ଆଦାୟ କରିପାରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେଣୁ ମୋଟାମୋଟି ଯଦି ଆମେ ଶେଷ ହିସାବକୁ ଦେଖିବା ତାହେଲେ ଉପଗ୍ରହ ସହିତ ରାଜପଥରେ ଥିବା ଯାନର ସମନ୍ୱୟ ସ୍ଥାପନ କରିବା ପାଇଁ ଏ ବ୍ୟବସ୍ଥା କରାଯାଇ ଗାଡ଼ି ଅତିକ୍ରମ କରୁଥିବା ଦୂରତାର ହିସାବ କରିବା ପାଇଁ ଉପଗ୍ରହର ସାହାଯ୍ୟ ନେବାକୁ ପଡ଼ିବ। GPS GNSS ସହାୟତାରେ ଦୂରତା ନିଶ୍ଚିତ କରାଯିବ। ରାଜପଥରେ ଥିବା କ୍ୟାମେରା ଗାଡ଼ିର ଲୋକେସନ ନିଶ୍ଚିତ କରିବାରେ ମଧ୍ୟ ସହାୟକ ହେବ। ନୂଆ ଟୋଲ୍ ଆଦାୟ ବ୍ୟବସ୍ଥା ପ୍ରଥମେ କେତେକ ରାଜପଥ ଓ ଏକ୍ସପ୍ରେସ୍ ୱେରେ ଲାଗୁ କଲା ପରେ ଧୀରେ ଧୀରେ ଭାରତର ସବୁ ଅଞ୍ଚଳରେ ଯେଉଁଠି ଟୋଲ୍ ପ୍ଲାଜାର ବ୍ୟବସ୍ଥା ରହିଛି ଏଇଠାରେ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଏବେ ଏକ ନୂଆ ସରକାରୀ ନିୟମ ସାମ୍ନାକୁ ଆସିଛି। ଏବଂ ଦେଶର ଗାଡ଼ିଗୁଡ଼ିକୁ ସାଟେଲାଇଟ୍ ଆଧାରିତ ଟୋଲ୍ ଆଦାୟ ବ୍ୟବସ୍ଥାକୁ ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିଥିବା ମଧ୍ୟ ଜଣାପଡ଼ିଛି। ଏବଂ ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଜାତୀୟ ରାଜପଥ ଫି ନିୟମରେ ପରିବର୍ତ୍ତନ କରିଥିବାର କଥା ସୂଚନା ଦେଇଛନ୍ତି। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302 9439444924। ଆମର ୱେବସାଇଟ୍ www.srijagannathastro.com। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।